ପ୍ରଜ୍ଞା ପୁରୁଷ ଓ ଧୂଳିର ଧରଣୀ। ତୁମେ ବିଶ୍ୱାସର ନିଃଶବ୍ଦ ଝଲକ, ଆଲୋକର ଦିବ୍ୟ ହାସ୍ୟ। ମୁଁ ଯେ ଅନ୍ଧାରର କୋମଳ ଯନ୍ତ୍ରଣା, ନିର୍ବାକ ଲଗ୍ନର ଲାସ୍ୟ। ତୁମେ ଅଲିଖିତ କାବ୍ୟର ଗଜଲ, କରୁଣାକ୍ତ ଅଶ୍ରୁବିନ୍ଦୁ। ମୁଁ ସେଇ କାବ୍ୟର ଅଦୃଶ୍ୟ ନାୟିକା, ଅସରନ୍ତି କୋହ ସିନ୍ଧୁ। ତୁମେ ଗୋଧୂଳିର ସିକ୍ତ ଅରୁଣିମା, ରାତ୍ରି ମୋହମିଶା ତନ୍ଦ୍ରା। ମୁକ୍ତ କବରୀର ଅବ୍ୟକ୍ତ ଇଚ୍ଛା ମୁଁ, ଉଜୁଡ଼ା ରଜନୀଗନ୍ଧା। ତଥାପି ମୋ ଅଙ୍ଗେ ରାତ୍ରିର ମହକ, ମଳୟ ଅଙ୍ଗେ ମୁଁ ବନ୍ଧା। ମଳୟ ଅଙ୍ଗେ ମୁଁ ବନ୍ଧା। ବୈଶାଖର ତୁମେ ତପ୍ତ ଆତ୍ମଲିପି, ଅଧୀର ଉଚାଟ ନିଶା। ଶୀତଳ ଝରର ଉନ୍ମୁକ୍ତ ରାଗ ମୁଁ, ପ୍ରକୃତିର ପରିଭାଷା। ଆଶା ଆଷାଢ଼ର ଜଳଧର ତୁମେ, ପ୍ରଗତିର ସ୍ୱାଭିମାନ। ଚାତକୀ ମୁଁ ଦୃଷ୍ଟି ଆଢ଼ୁଆଳେ ଥାଇ, ସମର୍ପିତ ଏ ଜୀବନ। ନିଗିଡ଼ା ସ୍ମୃତିର ଆରାଧନା ଲଗ୍ନେ, ଅମୁକ୍ତ ମୋ ଅନ୍ତଃସ୍ୱର। ତୁମେ ସେ ଆରାଧ୍ୟ ଆକାଶର ମାଟି, ସବୁଠି ସତ୍ତା ତୁମର। ତୁମେ ସେ ଆରାଧ୍ୟ ଆକାଶରୁ ମାଟି, ସବୁଠି ସତ୍ତା ତୁମର। ବଉଦ ଖଣ୍ଡରେ ଭାସମାନ ତୁମେ, ଅନୁରକ୍ତି ଭିଜା ମୋହ। ମେଘର ଆଖିରୁ ଝରୁଥିବା ମୁହିଁ, ଅଲୋଡ଼ା ଅଦେଖା କୋହ। ଫଗୁଣ ପ୍ରୀତିର ଚୋରା ଜହ୍ନ ତୁମେ, ଜୋଛନାର ସୌଦାଗର। ଫୁଲର ନିଃଶ୍ୱାସେ ଡାକେ ମୁଁ ତୁମକୁ, ଭୁଲି ଇଚ୍ଛା ସବୁ ମୋର। ବସନ୍ତର ମଧୁ ମଳୟ ସନ୍ଧାନୀ, ତୁମେ ଅପାସରା ସ୍ତବ। ଯୁଗ ଯୁଗ ଧରି ସାଧନା ବେଦୀରେ, ସମର୍ପିତ ମୁଁ ସେ ଶିବ। ଅନ୍ତର ବାହାର ସବୁଠି ତୁମର, ସୂକ୍ଷ୍ମ ଭାବନାର ଭ୍ରୂଣ। ମାୟାଲୁବ୍ଧ ମୁହିଁ ବୁଝିବି ପାରେନା, କେଉଁଠି ମୋ ପରିତ୍ରାଣ। ତୁମେ ପ୍ରକୃତିର ଶୁଦ୍ଧ ଶାଳଗ୍ରାମ, ପ୍ରାପ୍ତିର ମନ୍ତ୍ରଧ୍ୱନି। ଆହତ ନିଷିଦ୍ଧ ଆଦ୍ୟ ଲିପି ମୁହିଁ, ସୁଷୁପ୍ତିର ଆବାହନୀ। ତୁମ ଜିଜ୍ଞାସାର ଆଧାର ବିନ୍ଦୁ ମୁଁ, ଜ୍ୟୋତିର୍ମୟ ତୁମ ଅଙ୍ଗେ। ସ୍ୱପ୍ନାୟିତ ହେଉ ମୋ ଆସ୍ଥାର ସତ୍ୟ, ନିରବଧି ଦିବ୍ୟ ଅଙ୍ଗେ। ଜହ୍ନ ଜୋଛନାର ମିଠା ଆବେଗରେ, ସ୍ପନ୍ଦିତ ହୃଦୟ ରାଗ। ପଲ୍ଲବିତ ଆଶା ଶାଖାରେ ଶାଖାରେ, ଭାବନାର ଅନୁରାଗ। ଚେତନାର ସୂକ୍ଷ୍ମ ବିନ୍ଦୁର ପରାଗେ, ସ୍ୱପ୍ନାବିଷ୍ଟ ମୋହଭଙ୍ଗ। ଯାହା ସତ୍ୟ ଯାହା ସମୟ ସ୍ପର୍ଦ୍ଧିତ, ଜୀବନ ଅଲିଭା ରଙ୍ଗ। ଅକ୍ଷତ ସୁଧାର ଶୂନ୍ୟ ବ୍ରହ୍ମ ମଧ୍ୟେ, ନୀରବ ମୁଁ ଅନ୍ଧକାର। ଅଜଣା ଲଗ୍ନର ঈପ୍ସିତ ମୁହୂର୍ତ୍ତେ, ଆବେଗର ଇସ୍ତାହାର। ଯେଉଁଠୁ ଆରମ୍ଭ ସେଇଠାରେ ଶେଷ, ତୁମେ ଶୁଭଲଗ୍ନ ସ୍ଥିତି। ଠିକଣାହୀନ ମୁଁ ପ୍ରବାହିତ ସ୍ରୋତ, କ୍ଷଣକର ଅନୁରକ୍ତି। ପ୍ରକୃତି ପ୍ରାଣର ଇନ୍ଦ୍ରଧନୁ ତୁମେ, ବର୍ଣ୍ଣାଳୀର ଅନୁପ୍ରାସ। ପ୍ରକୃତି ପ୍ରାଣର ଇନ୍ଦ୍ରଧନୁ ତୁମେ, ବର୍ଣ୍ଣାଳୀର ଅନୁପ୍ରାସ। ଅଭିନୟ ଭରା ରଙ୍ଗମଞ୍ଚେ ମୁଁ ଯେ, ଛଳନାର ଉପନ୍ୟାସ। ଜୀବନ ଦର୍ଶନ ଗଣିତରେ ପ୍ରାଜ୍ଞ, ମୋହମୁକ୍ତ ତୁମେ ଛବି। ମେଘ ମେଦୁରର ଅହଙ୍କାରେ ସିକ୍ତ, ଅଧୁରା ମୁଁ ଅନୁଭବୀ। ସଙ୍ଗୀତ ସୁଧାର ଆକଳନ ତୁମେ, ସୃଷ୍ଟିର ସ୍ୱପ୍ନିଳ ଭେଳା। ମୃଦୁ କମ୍ପନର ଶୀତଳତା ତୁମେ, ମୁଁ ଯେ ଅଭିଶପ୍ତ ଜ୍ୱାଳା। ଆଖିରେ ଆଖିରେ ନିର୍ବାଣର ସ୍ୱପ୍ନ, ସଞ୍ଜୀବନୀ ମହାମନ୍ତ୍ର। ଆଖିରେ ଆଖିରେ ନିର୍ବାଣର ସ୍ୱପ୍ନ, ସଞ୍ଜୀବନୀ ମହାମନ୍ତ୍ର। ସେମାଟି ଅସ୍ଥିରେ ମଙ୍ଗଳ ଆହ୍ୱାନ, ମୁକତିର ମହାତୀର୍ଥ। ଜୀବନ ଯଜ୍ଞର ଶୁଦ୍ଧ ମନ୍ତ୍ର ତୁମେ, ମୁଁ ଯେ ଭଙ୍ଗା ଭଙ୍ଗା ଶ୍ଲୋକ। ବେଦ ଦର୍ଶନର ସତ୍ୟରୂପ ତୁମେ, ପୂର୍ଣ୍ଣ ସଂକଳ୍ପର ବାକ୍ୟ। ତୁମେ ପ୍ରଭାତର ସ୍ମିତ ହାସ୍ୟରେଖା, ଚେତନା କୈବଲ୍ୟେ ସ୍ଫୀତ। ସତ୍ୟ ମିଥ୍ୟାର ମୁଁ ଅପଳାପ ଚିତ୍ର, ବିଲୟର ଅମାନତ। ତୁମେ ଅମଳିନ ଭାବର ଔଜ୍ଜ୍ୱଲ୍ୟ, ମୁଁ ଯେ ବିଚଳିତ ଚିତ୍ତ।
ତୁମେ ଅମଳିନ ଭାବର ଔଜ୍ଜଲ୍ୟ ମୁଞ୍ଜେ ବିଚଳିତ ଚିତ। ସୁକୁମାର ତନୁ ତନ୍ଦ୍ରା ମଳମଳ ଅଳସୀ ସପନ ମୋହ ଭଲ ପାଇବାର ଆତ୍ମୀୟତା ପଣେ ଉନ୍ମନାମୁ ଅହରହ। ବନ୍ଧନର ଲଗ୍ନେ ନିମଗ୍ନ ହୃଦୟ ସେବାସ୍ନା ଚନ୍ଦନ ବନ ସପ୍ତ ସୁରେ କିଏ ଝଙ୍କାର ଯେ ତୋଳେ ଅନାୟାସେ ହଜେ ମନ। ଭାବର ତୃଷ୍ଣାରେ ନିଗିଡ଼ା ତମସା ଦିବ୍ୟ ସାଧନାର ଶକ୍ତି ବଂଶୀର ଆହ୍ୱାନେ ତନ୍ମୟୀ ମୂର୍ଚ୍ଛନା କଳା କାଞ୍ଚନର କାନ୍ତି। ତୁମ ପ୍ରଣୟର ସୂକ୍ଷ୍ମ ନିବେଦନ ଲୋଡ଼ୁଥାଏ ଦିନ ରାତି ଚର୍ମ ନୟନର ଅସରନ୍ତି ଶୋଷ ଖୋଜୁଥାଏ ଅନ୍ତର୍ମୁକ୍ତି। ଚର୍ମ ନୟନର ଅସରନ୍ତି ଶୋଷ ଖୋଜୁଥାଏ ଅନ୍ତର୍ମୁକ୍ତି। ଦିବ୍ୟ ଚେତନାର ମୁଖଶାଳା ତୁମେ ଦିବ୍ୟ ଚେତନାର ମୁଖଶାଳା ତୁମେ ଅନ୍ତରର ଚେତାବନୀ। ଜୀବନ କାବ୍ୟର ଅମୁକ୍ତ ଶୋଷ ମୁଁ ଜନ୍ମ ମୃତ୍ୟୁ ଆବାହନୀ। ଜୀବନ କାବ୍ୟର ଅମୁକ୍ତ ଶୋଷ ମୁଁ ଜନ୍ମ ମୃତ୍ୟୁ ଆବାହନୀ। ବନ୍ଦେ ଉତ୍କଳ ଜନ।